ବୟାନଗର ଦୁର୍ଗା ମଣ୍ଡପ ଦେଖାବାର ଲାଗି ଆଜିକାରେ ପହିଲା ଆରମ୍ଭ କର୍ମା ଆମର ଏଇଟା ଗାନ୍ଧୀ ଛକର ଦୁର୍ଗା ମଣ୍ଡପ ଆଜ ଏତିକିଟା କଭର କରିପାର୍ମା ବୟାନଗର ଗାନ୍ଧୀ ଛକ ବେଲପାହାଡ଼ ଥର୍ମାଲ ତକ ଦେଖାମା ଦେଖାବାର ଚେଷ୍ଟା କର୍ମା ଆଜ ନମସ୍କାର କେନ୍ତା ଅଛ ଆଶା କରି ସମସ୍ତେ ଭଲରେ ଥିବ ଚାଲ ଆଜିକେ ଭଲ ଷ୍ଟାର୍ଟ କର୍ମା ଆଜି ଭଲ ରହିଲା ଏଇଟା ଆମର ବୈଦ୍ୟନଗର ଦୁର୍ଗା ମଣ୍ଡପ ଦେଖାମା ବୈଦ୍ୟନଗର ଗାନ୍ଧୀ ଛକ ବେଲପାହାଡ଼ ଥର୍ମାଲ ତକ କଭର କର୍ମା ଆଜିକା ଆଜିକା ବିଜୟ ଦଶମୀ ହେ ଚାଲ ଦେଖାମା ଦେଖ ଏଇଟା ଆଜିକା ପହିଲା ଆରମ୍ଭ କର୍ମା ଏଇଟା ଆମର ଗାନ୍ଧୀ ଛକର କେନ୍ତା ଲାଇଟ୍ ସଜାଇ ଚାଲ ମଣ୍ଡପ ଦେଖାମା ଚାଲ ଗାନ୍ଧୀ ଛକର ପହିଲା ଆରମ୍ଭ କର୍ମା ଆଜିକା ଏଇଟା ଗାନ୍ଧୀ ଛକ ଦୁର୍ଗା ମଣ୍ଡପ ଦେଖି ପେଣ୍ଡାଲ ସଜା ହେଇଛେ ଦେଖି ଆର ମନ୍ଦିର ଭଳିଆ ଦିଶୁଛେ ଏଇଟା ଦିନ ଦୁଇଟା ବଜିଛେ ଦୁଇଟାନୁ ଆରମ୍ଭ କରିଛୁ ଆଜିକା ଏଇଟା ଗାନ୍ଧୀ ଛକର ପେଣ୍ଡାଲ ଦେଖି ଗାଡ଼ି ମଟର ଲାଗିଛେ ପେଣ୍ଡାଲ କେନ୍ତା ଅଛି ସେଟା ଦେଖାମା ସାବଧାନ ଲେଖା ଅଛେ ଗାନ୍ଧୀ ଛକ ଭିତରେ କେଣ୍ଟ୍ରି କର୍ମା ସଜା ହେଇଛେ ଦେଖ୍ବାର ଅତି ସୁନ୍ଦର ଆକର୍ଷଣ କରୁଛେ ଦେଖି ଭିତରକେ ମାଙ୍କ ମୂର୍ତ୍ତି ସାମ୍ନାକେ ଜମା ଚାଲ ଦୁର୍ଗା ମାଙ୍କ ମୂର୍ତ୍ତି ଯେନ୍ତା ଅତି ସୁନ୍ଦର ହେଇଛେ ଜୟ ମା ଦୁର୍ଗା ଗାନ୍ଧୀ ଛକରେ ସାଇଡ଼୍ ସାଇଡ଼୍ ଏନ୍ତା ଅତି ସୁନ୍ଦର ଭାବରେ ସଜା ହେଇଛେ ଦେଖି ପକୃଷ୍ୟଟା ଦେଖି ପକୃ ସାଇଡ଼୍ ସାଇଡ଼୍ଟା ପୁରା ଅତି ସୁନ୍ଦର ଭାବରେ ବନା ହେଇଛେ ଆମର କାରିଗରୀ ତ ସୋଲର ଆମର ଗାନ୍ଧୀ ଛକର ଚାଲ ଏଖେ ନେକ୍ସଟ ମଣ୍ଡପ ଜିମା ଆମର ଏଖେ ବେଲପାହାଡ଼ ମଣ୍ଡପ ରଥ ସଜାସଜି ଚାଲିଛି ଆଜିକା ଆଜିକା ରାବଣପୁରୀ ଲାଗି ଏଇଟା ସିଷ୍ଟମ କରୁଛନ୍ତି ବାକି ଲାଗେ ନା ରାବଣପୁରୀ ହେବା ଆଦିତ୍ୟ ରଥ ଗାଡ଼ି ଥିଲି ଜିମେ ରାମ ଲକ୍ଷ୍ମଣ ଦେଖି ପକ ରଥ ଆଖରାତି ଅଛି ଦେଖିବ ଗାନ୍ଧୀ ଛକ ଆଜି ଦୁର୍ଗା ମଣ୍ଡପରେ ଭିଡ଼ ଲାଗିଥିଲେ ଗାନ୍ଧୀ ଛକ ଏଖେନ ଆମର ବେଲପାହାଡ଼କେ ଯାଉଛୁ ଦୁର୍ଗା ମଣ୍ଡପ ଦେଖାବା ଲାଗି ଚାଲ ଗାନ୍ଧୀ ଛକ ଦେଖାଲା ଏଖେ ବେଲପାହାଡ଼ ଯାଉଛୁ ଫାଟ ବାର ଫାଟ ପହଞ୍ଚି ଗଲାନ ଫାଟ ଗାଏ ବେଲପାହାଡ଼ର ରେଡ଼ ଲାଇନ ଟ୍ରେନ୍ ଆସ୍ବା ମୋତେ ଲାଗୁଛି ସେଥିଲାଗି ବନ୍ଦ ଅଛି ଫାଟ ବେଲପାହାଡ଼ର ଦୁର୍ଗା ପୂଜା ମଣ୍ଡପ ପଲି ଆସିବା ଦେଖି ପ୍ରକାରରେ ଏଇଟା ଆମର ବେଲପାହାଡ଼ର ଦୁର୍ଗା ପୂଜା ମଣ୍ଡପ ଆଦିନ ଅପେରା ବି ହେଇଛି ଦୁଇ ଜାଗା ହେଇଛି ଅପେରା ବେଲପାହାଡ଼ରେ ପ୍ରତିବର୍ଷ ଦେଖି ପଚଲ ଦେଖାମା ବେଲପାହାଡ଼ର ଦୁର୍ଗା ପୂଜା ମଣ୍ଡପ ପଲି ଆସିଲା ଦେଖି ପ୍ରକାରରେ ସଜା ହେଇଛି ମଣ୍ଡପଟା ଚାଲ ଦେଖାମା ଚାଲ ବେଲପାହାଡ଼ର ଦୁର୍ଗା ପୂଜା ମଣ୍ଡପ ଦେଖି ପକା ଡିଜାଇନ କରାହେଇଛି ଦେଖି ପକ ଆମର ମଣ୍ଡପଟା ଦେଖି ପକ ଏଇଟା ଆମର ବାଉଁଶ ଅତି କାରିଗରୀ ହେଇଛି ଦେଖି ପକ ବେଲପାହାଡ଼ର ଚାଲ ଭିତରକେ ଭିତରକେ ଏଣ୍ଟ୍ରି କରମୁ ଭିତରେ କେନ୍ତା ସଜା ହେଇଛେ ଆଉ ମାଆଙ୍କ ମୂର୍ତ୍ତି କେନ୍ତା ହେଇ ଚାଲ ବାଉଁଶ ଅତି କାରିଗରୀ ହେଇଛେ ଦେଖି ପକ ବାଉଁଶ ସ୍ଥିର ଅନେକ ପ୍ରକାର ବାଉଁଶ ସ୍ଥିର କାରିଗରୀ ହେଇଛେ ବଢ଼ିଆ ସୁନ୍ଦର ଭାବରେ ମୋ ପେଣ୍ଡାଲଟା ବନା ହେଇଛି ଦେଖି ପକ ମଣ୍ଡପଟା ମୁହଁ ଡେଙ୍ଗା ଅଛି ବେଲପାହାଡ଼ର ଦେଖିପକ ଚାଲ ଜମା ଭିତରକେ ଦେଖି ପକାଇଲି ଦିଶିବାରେ ଦେଖି ପକ ମୋତେ ସୁନ୍ଦର ଭାବରେ ସଜା ହେଇଛି ପଟା ଦେଖି ପକ କେନ୍ତା ଦିଶୁଛି ଦେଖି ପକ ଆମର ବେଲପାହାଡ଼ର ମୋତେ ସୁନ୍ଦର ଭାବରେ ଦେଖି ପକ ଚାଲ ମାଆଙ୍କ ମୂର୍ତ୍ତି ପାଖକୁ ଜମା ଦେଖି ପକାଇଲି ମାଆଙ୍କ ମୂର୍ତ୍ତି ବହୁତ ନଡ଼ିଆ ଗଦା ହେଇଛେ ଗୋଟା ବହୁତ କଲସ ଅଛି ଆମ ବେଲପାହାଡ଼ରେ ଆଜି ପତ
सुंदर भाव देखा कहते सुंदर देखा ब्रह्मा मूर्ति दरबार सुंदर अच्छे सब सामान आई प्रत्येक वर्ष देख वर्ष देखिए फोटो मीना बजार टाइप रहा देखी फोटो सब सामान आई पान प्रसाद बंटन चलिए देखिए प्रसाद खाई कपड़ा भी ऐसे प्रत्येक वर्ष आम दुर्गा पूजा थी दशहरा थी देखी पक दो जगह ऐसी दुटा जगह आई अपेरा आम बेलपहार थे देखी पक नेक्स्ट मंडप के जाऊ देखे पकटा गेट लगे इन पहाड़ आज मंडप पलि आसला गमाडरा बेलपहार देखी पक आई आम मंडप का चल भर के जीवा पास के देखा माँ का मूर्ति कंता है देखी पक बेलपहार घमाडरार पूजा मंडप देखी पक सुंदर भाव सजा ही देखी पक देखा लगे कहना सुंदर दिशुची साइड के देखी पक बेलपहार घमाडरार पूजा मंडप देखी पक माँ का मूर्ति सुंदर भाव देखी पक चलो कि नेक्स्ट मंडप जीमा आम बेलपहार घमाडरार फरमाल फिर नेक्स्ट मंडप पलिया सा देखी पक टिकेट लगे मेहरोड आम ये बेलपहाड़ बनवाल थरमाल देखी पक सामना थी अच्छे आम गेट लगे भितर के आम मंडप से चल जीमा आम बेलपहाड़ देखी पक गोटा गेट लगे आम दुर्गा मंडप से भर के अच्छे देखी पक चल देखा दे रात प्रोग्राम रहे से देखी पक ये आम आगे सामान गुरा लगसी रात का आई मंडपटा से भर के चल देखा दुर्गा मंडप पहुँची गला देखी पक टीआरएल आदि ये जगह तो अपेरा से देख रातिका इन सेल्फी नेबार लगे बनाई देखी पक रातिका भल दिशा देखी पक जाते अपेरा पड़ी इटा देखी पक अपेरा आर्केस्ट्रा पड़े बगे लगे फ्री वाला बगे लगे सुंदर भाव आम दुर्गा पूजा मंडपटा देख के दिशुचे देखा लगे अति सुंदर भाव देखुचे देखी पक चलो भीतर के एंट्री कर सजा ही देखी पक आम फाइबर देखी पक सब दिशुचे देखा लगे देखी पक देखी पक भितर के अच्छे देखी पक पूरा बढ़िया दिशु पूरा हल्दिया कलर धूप कलर अति सुंदर देखा दे चल माँ का पाखे जमा माँ का माँ देखी पक आदि आज के रावण पर है दशमी रावण तैयारी से देखी पक आदि विजयदशमी पहाड़ गमाडेर जुबली हर दुर्गा मंडप एखे चलो नेक्स्ट मंडप जमा एखे आम बैराजनगर मंडप जमा चलो पलि आसला आम बैराजनगर दुर्गा पूजा मंडप इटा आम बुंदिया देखी पक दुर्गा मंडप भाई चलो देखा बुंदिया दुर्गा मंडप भाई बैराजनगर बुंदिया देखी पक सजा ही देखी पक मंडपटा पूरा साइड साइड दिन मानई बुंदिया रहे चलो देखा माँ का मूर्ति के भर के जामा एंट्री करमा आम बुंदिया दुर्गा मंडप भर के देखी पक सजा ही देखी पक जाऊ भर के देखी पक पूरा लाइट के झलसुचे बुंदिया पकड़ सजा ही चल माँ का मूर्ति पाखे जीमा हमारे बुंदिया दुर्गा मूर्ति पाखे बुंदिया दुर्गा माँ का मूर्ति देखी पक रही देखी पक
ଗୁଞ୍ଜାର ରାବଣ ଆଜକା ରାବଣ ପୋଡ଼ା ହେବା ଦେଖିପକ ବିରାଟ ରାବଣ ଅଛି ଆମ ଗୁଞ୍ଜାର ଦେଖିପକ ହେଲେ ନେକ୍ସଟ ମଣ୍ଡପକୁ ଯିବା ଆମର ବିରାଟନଗରର ଦୁର୍ଗା ମଣ୍ଡପ ବିରାଟନଗର ଗୋଟେ ଦୁର୍ଗା ମଣ୍ଡପ ପଳେଇ ଆସିଲା ଏଇଟା ହିଲ୍ଟପ୍ର ଦେଖ ଏଇଟା ଗେଟ୍ ଲାଗିଛି ଚାଲ ଭିତରକେ ମଣ୍ଡପ ଅଛି ଚାଲ ଏଇଟା ଏମିତି କହୁଛି ଦେଖିପକ ସୁନ୍ଦର ସଜା ହେଇଛି ଦେଖିପକ ଏଇଟା ହେଇଛି ଦୁଇଟା ଗେଟ୍ ଅଛି ସେ ପାଖେ ଯେ ପାଖେ ଦେଖିଲେ ସେ ପାଖକୁ ବାହାରସନ୍ ଦେଖିପକା ମଣ୍ଡପ ପହଞ୍ଚିଗଲା ଦେଖିପକ ହିଲ୍ଟପ୍ ରହେ ଦୁର୍ଗା ଦେଖ ହିଲ୍ଟପ୍ ମଣ୍ଡପ ଆମ ହିଲ୍ଟପ୍ର କେନ୍ତା ଦିଶୁଛି ପୁରା ଏନ୍ତା ହେଇଛି ବର୍ଷ 2024ର ଦୁର୍ଗା ମଣ୍ଡପ ହିଲ୍ଟପ୍ର ଦେଖିପକ ଚାଲ ପାଖନୁ ଦେଖାମା ଏଣ୍ଟ୍ରି କର୍ମା କେନ୍ତା ହେଇଛି ଆମର ମାଆଙ୍କ ମୂର୍ତ୍ତି ଭାବରେ ସଜା ହେଇଛି ଦେଖିପକ ମାଆଙ୍କ ମୂର୍ତ୍ତି ଆକର୍ଷଣ ହେଇଛି ଦେଖିବ ଏଇଟା କପଡ଼ାରେ ସଜା ହେଇଛି ବର୍ଷ ଦେଖିପକ ସୁନ୍ଦର ଭାବରେ ସଜା ହେଇଛି ଦେଖିପକ ଦୁର୍ଗା ମଣ୍ଡପ 2024 ମାଆଙ୍କ ମୂର୍ତ୍ତି ଅତି ସୁନ୍ଦର ଭାବରେ ସଜା ହେଇଛି ଆମେ ସିଧା ପୁଖ ହିଲ୍ଟପ୍ ନିଜକୁ କହିଲେ ଆଚ୍ଛା ବି ହେବ ଡାନ୍ସ ପ୍ରୋଗ୍ରାମ୍ ଖାଇବାର ଚାଟ୍ ଫାଟ୍ ସବୁ ଆସି ପ୍ରତ୍ୟେକ ବର୍ଷ ହିଲ୍ଟପ୍ ନ ଦେଖିପକ ବିଜୟନଗର ଗୋଟେ ନେକ୍ସଟ ମଣ୍ଡପ ପଲି ଆସିଲା ଏଇଟା ଆମର ରାମପୁର କୁଲିଆରୀ ରହେ ଦେଖିପକ ମଣ୍ଡପଟା ଅତି ସୁନ୍ଦର ଦେଖାଯାଉଛି ତାହେଲେ ପାସ୍କି ଜିମା ହେଲେ ପାସ୍ ଯାଇକି ଦେଖମା ମାଆଙ୍କ ମୂର୍ତ୍ତି କେନ୍ତା ଗଢ଼ା ହେଇଛି ଦେଖିପକ ସଜା ହେଇଛି ଆମର ଏଇଟା କୁଲିଆରୀ ରାମପୁରର ଦୁର୍ଗା ମଣ୍ଡପ ଦେଖିପକ ସଜା ହେଇଛି ଦେଖିପକ ତାହେଲେ ପାସ୍କି ଯାଉ ମାଆଙ୍କ ମୂର୍ତ୍ତି କେନ୍ତା ମାଆଙ୍କ ମୂର୍ତ୍ତି ଅତି ସୁନ୍ଦର ଭାବେ ଦେଖାଯାଉଛି ଦୀପକ ଡେକୋରେସନ୍ ହେଇଛି ଦେଖିପକ ଏଇଟା ରାମପୁର କୁଲିଆରୀର ଦୀପକ ଆଖ୍ୟାତ ଦେଖିଲା ଆମର ଗାନ୍ଧୀ ଛକ ବିଲପାହାଡ଼ ବଡ଼ାଡଗା ଦୁର୍ଗା ପୂଜା ମଣ୍ଡପ 2024ର କେନ୍ତା ଲାଗ୍ଲା ଆମର ଭିଡ଼ିଓ କମେଣ୍ଟ କରିବ ଲାଇକ୍ କରିବ ସେୟାର କରିବ ଓ ସୋସାଇଟି କରିବା ନେଇ ଭୁଲିବ ଆଜିର ଭିଡ଼ିଓ ଏତିକି ନେକ୍ସଟ ଭିଡ଼ିଓରେ